ଯେତେବେଳେ ଆମେ ପ୍ରାଚୀନ ମିଶ୍ରର ଫାରୋଙ୍କ କଥା ଭାବୁ ସାଧାରଣତଃ ଆମ ଆଖି ଆଗକୁ ସୁନାର ମୁଖା ବଡ଼ ବଡ଼ ପିରାମିଡ୍ ଆଉ ଅମାପ କ୍ଷମତାର ଚିତ୍ର ଆସିଯାଏ। କିନ୍ତୁ ଯଦି ଏହି ଧାରଣାଟା ସମ୍ପୂର୍ଣ୍ଣ ସତ ନୁହେଁ ତ ଯଦି ଫାରୋ କେବଳ ଜଣେ ଶାସକ ନଥିଲେ ବରଂ ଏ ପୂରା ବ୍ରହ୍ମାଣ୍ଡର ଏକ ଜରୁରୀ ଅଙ୍ଗ ଥିଲେ, ତେବେ ପ୍ରଶ୍ନଟା ହେଲା, ଫେରୋ କ'ଣ କେବଳ ଜଣେ ରାଜା ଥିଲେ ନା ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରିବା ପାଇଁ ଏକ ଜରୁରୀ ଦାୟିତ୍ୱ ଥିଲେ? ଆସନ୍ତୁ ଏହି ରହସ୍ୟ ଭିତରକୁ ଯିବା। ଏହି କାହାଣୀକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ସେମାନଙ୍କ ବିଶ୍ୱାସକୁ ବୁଝିବାକୁ ପଡ଼ିବ। ପ୍ରାଚୀନ ମିଶ୍ରର ଲୋକେ ଭାବୁଥିଲେ ଯେ ସେମାନଙ୍କ ବ୍ରହ୍ମାଣ୍ଡ ସବୁବେଳେ ଏକ ବିପଦରେ ଥିଲା, ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଥିଲା। ସେମାନଙ୍କର ବିଶ୍ୱାସ ଅନୁସାରେ ବ୍ରହ୍ମାଣ୍ଡର ଆରମ୍ଭ ହୋଇଥିଲା ଏକ ଅସୀମ ବିଶୃଙ୍ଖଳାରୁ, ଯାହାକୁ ସେମାନେ ନୁନ୍ ବୋଲି କହୁଥିଲେ, ଆଉ ସେହି ବିଶୃଙ୍ଖଳା ଭିତରୁ ଏକ ଅତି ସୂକ୍ଷ୍ମ ଆଉ ଭଙ୍ଗୁର ସନ୍ତୁଳନ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ସନ୍ତୁଳନ ନିଜେ ନିଜେ ଚାଲୁନଥିଲା, ଏହାକୁ ବଞ୍ଚାଇ ରଖିବାକୁ ପଡ଼ୁଥିଲା। ଆଉ ଏହି ସନ୍ତୁଳନ ପାଇଁ ସବୁଠୁ ବଡ଼ ବିପଦ ଥିଲା ଇସ୍ଫେତ୍। ଇସ୍ଫେତ୍ କେବଳ ଗୋଟେ ଶବ୍ଦ ନୁହେଁ, ଏହା ଥିଲା ବିଶୃଙ୍ଖଳା, ଅନ୍ୟାୟ ଆଉ ହିଂସାର ପ୍ରତୀକ। ଇସ୍ଫେତ୍ର କାମ ଥିଲା ସୃଷ୍ଟିକୁ ପୁଣି ସେହି ଆଦିମ ଅନ୍ଧାର ଭିତରକୁ ଟାଣିନେବା। ଏ ଦୁଇଟି ଶକ୍ତିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଗୋଟେ ପଟେ ଥିଲା ମାତ୍ ଅର୍ଥାତ୍ ସତ୍ୟ, ସନ୍ତୁଳନ, ନ୍ୟାୟ ଆଉ ଶୃଙ୍ଖଳା, ଆଉ ତାର ଠିକ୍ ଉଲ୍ଟା ପଟେ ଥିଲା ଇସ୍ଫେତ୍, ମାନେ ମିଛ, ବିଶୃଙ୍ଖଳା, ଅନ୍ୟାୟ ଆଉ ହିଂସା। ଯେଉଁଠି ମାତ୍ର ଫଳ ଥିଲା ସମୃଦ୍ଧି ଆଉ ଜୀବନ, ସେଇଠି ଇସ୍ଫେତ୍ ଅଣୁଥିଲା ଦୁର୍ଭିକ୍ଷ, ଆକ୍ରମଣ ଆଉ ମୃତ୍ୟୁ। ତେଣୁ ଏହା କେବଳ ଭଲ ମନ୍ଦର ଲଢ଼େଇ ନଥିଲା, ଏହା ଥିଲା ଅସ୍ତିତ୍ୱ ଆଉ ଅନସ୍ତିତ୍ୱ ଭିତରର ଲଢ଼େଇ। ତେବେ ଇସ୍ଫେତ୍ର ବିପରୀତରେ ଯେଉଁ ଶକ୍ତିଟି ପୁରା ବ୍ରହ୍ମାଣ୍ଡକୁ ଧରି ରଖିଥିଲା ତାହା ହିଁ ଥିଲା ମାତ୍। ଏହା କେବଳ ଗୋଟେ ନିୟମ ନଥିଲା, ଏହା ଥିଲା ସୃଷ୍ଟିର ମୂଳ ଯୋଜନା। ମା କେବଳ ଜଣେ ଦେବୀ ନଥିଲେ, ଏହା ଥିଲା ସତ୍ୟ, ସନ୍ତୁଳନ ଆଉ ଶୃଙ୍ଖଳାର ସେହି ମୂଳ ସିଦ୍ଧାନ୍ତ ଯାହା ପୁରା ବ୍ରହ୍ମାଣ୍ଡକୁ ଚଳାଉଥିଲା। ଆମେ ଏହାକୁ ବ୍ରହ୍ମାଣ୍ଡର ଅପରେଟିଂ ସିଷ୍ଟମ ବୋଲି କହିପାରିବା, ଯାହା ବିନା କିଛି ବି ଠିକ୍ ଭାବେ ଚାଲିପାରିବ ନାହିଁ। ଆଉ ମାତ୍ର ପ୍ରଭାବ ସବୁଠି ଥିଲା। ଏହା ଋତୁ ବଦଳିବାଠାରୁ ଆରମ୍ଭ କରି ଆକାଶର ତାରାଙ୍କ ଗତି ପର୍ଯ୍ୟନ୍ତ ସବୁକିଛି ନିୟନ୍ତ୍ରଣ କରୁଥିଲା। ଏହା ମଣିଷ ଆଉ ଦେବତା ସମସ୍ତଙ୍କ କାମକୁ ବାଟ ଦେଖାଉଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ମାତ୍କୁ ବଜାୟ ରଖିବା ପାଇଁ ମଣିଷର ଚେଷ୍ଟା ନିହାତି ଦରକାର ଥିଲା। ସମାଜର ଆଇନ, ନୈତିକତା, ଏକତା ସବୁକିଛି ମାତ୍ ଉପରେ ହିଁ ତିଆରି ହୋଇଥିଲା। ମାତ୍ ହିଁ ସୁନିଶ୍ଚିତ କରୁଥିଲା ଯେ ପ୍ରତିଦିନ ସୂର୍ଯ୍ୟ ଉଇଁବେ ଆଉ ନୀଳ ନଦୀରେ ବନ୍ୟା ଆସିବ। ଏତେ ବଡ଼ ଗୋଟେ ସନ୍ତୁଳନ, ୟାକୁ ବଜାୟ ରଖିବ କିଏ? ଏଇଠି ଆସୁଛି ଫାରୋଙ୍କ ପ୍ରକୃତ ଭୂମିକା। ଜଣେ ଶାସକ ଭାବରେ ନୁହେଁ, ବରଂ ଏକ କାର୍ଯ୍ୟ ବା ଫଙ୍କସନ୍ ଭାବରେ। ଏଠି ଗୋଟେ କଥା ବୁଝିବା ବହୁତ ଜରୁରୀ। ଫାରୋଙ୍କ ପଦବୀଟା ଅନନ୍ତ ଥିଲା, କିନ୍ତୁ ସେହି ପଦରେ ବସିଥିବା ବ୍ୟକ୍ତି ଜଣକ ସାମୟିକ ଥିଲେ। ରାଜା ବଦଳି ପାରନ୍ତି, କିନ୍ତୁ ରାଜତ୍ୱର ଯେଉଁ କାର୍ଯ୍ୟ ତାହା କେବେ ବି ବନ୍ଦ ହେଉନଥିଲା। ସେମାନଙ୍କ ଲେଖାରେ ଗୋଟେ ବହୁତ ଶକ୍ତିଶାଳୀ କଥା କୁହାଯାଇଛି। ରାଜା ହିଁ ସୃଷ୍ଟିକୁ ଧରି ରଖିଥିବା ସ୍ତମ୍ଭ ଥିଲେ। ଏଥିରୁ ଜଣାପଡ଼ୁଛି ଯେ ଫାରୋ କେବଳ ଜଣେ ନେତା ନଥିଲେ, ସେ ସୃଷ୍ଟିର ସଂରଚନାର ଏକ ମୁଖ୍ୟ ଅଂଶ ଥିଲେ। ରାଜତ୍ୱର ଏହି ନିରନ୍ତରତା ହୋରସ୍ ଅସିରିସ୍ର ଧାରଣା ଦ୍ୱାରା ଚାଲୁଥିଲା। ଯେତେବେଳେ ରାଜା ଜୀବିତ ଥିଲେ, ସେ ଦେବତା ହୋରସ୍ଙ୍କ ପ୍ରତୀକ ଥିଲେ, ଯିଏ ପୃଥିବୀରେ ଶୃଙ୍ଖଳା ବଜାୟ ରଖୁଥିଲେ। ଆଉ ମୃତ୍ୟୁ ପରେ ସେହି ରାଜା ଅସିରିସ୍ ହୋଇଯାଉଥିଲେ, ଯିଏ ପୁନର୍ଜୀବନ ଆଉ ସ୍ଥିରତାର ଉତ୍ସ ଥିଲେ। ଏହି ଚକ୍ର ଯୋଗୁଁ ରାଜତ୍ୱର କାର୍ଯ୍ୟ କେବେ ବି ଅଟକୁନଥିଲା। ଏହି ସବୁ ପଛରେ ଯେଉଁ ଆଧ୍ୟାତ୍ମିକ ଶକ୍ତି ଥିଲା, ତାହାକୁ କୁହାଯାଉଥିଲା ରାଜକୀୟ କ। ଭାବିନିଅନ୍ତୁ, ଏହା ରାଜପଦର ଏକ ଦିବ୍ୟ ଆତ୍ମା ଥିଲା, ଯାହା ଜଣେ ରାଜାଙ୍କଠାରୁ ତାଙ୍କ ପରବର୍ତ୍ତୀ ରାଜାଙ୍କ ପାଖକୁ ସ୍ଥାନାନ୍ତରିତ ହେଉଥିଲା। ଏହା ହିଁ ସୁନିଶ୍ଚିତ କରୁଥିଲା ଯେ ଫାରୋଙ୍କର କାର୍ଯ୍ୟ କେବେ ବି ବନ୍ଦ ହେବ ନାହିଁ। ଆଚ୍ଛା, ତେବେ ବାସ୍ତବତାକୁ ବଜାୟ ରଖିବା ପାଇଁ ଫାରୋଙ୍କୁ ପ୍ରକୃତରେ କ'ଣ କରିବାକୁ ପଡ଼ୁଥିଲା? ତାଙ୍କର ମୁଖ୍ୟ କାମ କ'ଣ ଥିଲା? ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଫାରୋଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଯୁଦ୍ଧ କରିବା କିମ୍ବା ଶାସନ ଚଳାଇବା ନଥିଲା। ତାହା ଥିଲା ଧାର୍ମିକ ଅନୁଷ୍ଠାନ କରିବା। ଆଉ ଏହି ଅନୁଷ୍ଠାନଗୁଡ଼ିକ କେବଳ ପୂଜାପାଠ ନଥିଲା, ଏହା ଥିଲା ବ୍ରହ୍ମାଣ୍ଡର ରକ୍ଷଣାବେକ୍ଷଣ ପାଇଁ କରାଯାଉଥିବା କାମ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଥିଲା ମାତ୍ ପ୍ରଦାନ ନାମକ ଏକ ଅନୁଷ୍ଠାନ। ଦେଖନ୍ତୁ, ଏଥିରେ କ'ଣ ହେଉଥିଲା? ଫାରୋ ମନ୍ଦିରରେ ଦେବୀ ମାତ୍ଙ୍କର ଏକ ଛୋଟ ମୂର୍ତ୍ତି ମୁଖ୍ୟ ଦେବତାମାନଙ୍କୁ ଅର୍ପଣ କରୁଥିଲେ। ଏହା ଏକ ପ୍ରମାଣ ଥିଲା ଯେ ପୃଥିବୀରେ ଶୃଙ୍ଖଳା କାୟମ ଅଛି। ଏହାର ବଦଳରେ ଦେବତାମାନେ ଖୁସି ହୋଇ ମିଶ୍ରର ସୁରକ୍ଷା ସୁନିଶ୍ଚିତ କରୁଥିଲେ। ଏହି ଅନୁଷ୍ଠାନର ସାରାଂଶ ଥିଲା ଏକ ପ୍ରକାର ଚୁକ୍ତି। ମୁଁ ଆପଣଙ୍କ ଦ୍ୱାରା ତିଆରି ହୋଇଥିବା ଶୃଙ୍ଖଳାକୁ ବଜାୟ ରଖିଛି। ଏହାର ବଦଳରେ ଆପଣ ମିଶ୍ରର ଅସ୍ତିତ୍ୱକୁ ବଞ୍ଚାଇ ରଖନ୍ତୁ। ହେଲେ କାମ ଏତିକିରେ ସରୁନଥିଲା। ମନ୍ଦିର ତୋଳିବା,
ଯାହାକୁ ପଥରରେ ଲେଖା ପ୍ରାର୍ଥନା କୁହାଯାଉଥିଲା, ସମାଜ ପାଇଁ ନୂଆ ଆଇନ ଆଣିବା, ସୃଷ୍ଟିର ଚକ୍ରକୁ ନୂଆ କରିବା ପାଇଁ ପର୍ବପର୍ବାଣୀର ଆୟୋଜନ କରିବା, ଏମିତିକି ଦେଶର ସୀମାକୁ ରକ୍ଷା କରିବା, ଏସବୁ କାମର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ମାତକୁ ବଜାୟ ରଖିବା। ଏଥିରୁ ଆମେ ବୁଝିପାରୁଛେ ଯେ ମଣିଷର କାର୍ଯ୍ୟ ଆଉ ବ୍ରହ୍ମାଣ୍ଡର ସ୍ଥିରତା ଭିତରେ ଏକ ଗଭୀର ସମ୍ପର୍କ ଥିଲା। ଫାରୋ ଯାହା କରୁଥିଲେ ତାର ସିଧା ପ୍ରଭାବ ପ୍ରକୃତି ଉପରେ ପଡ଼ୁଥିଲା। କିନ୍ତୁ ଏକ ସ୍ୱାଭାବିକ ପ୍ରଶ୍ନ ମନକୁ ଆସେ, ଯଦି ଫାରୋ ନିଜ କାମରେ ବିଫଳ ହୋଇଯାଆନ୍ତି ତେବେ କ'ଣ ହେବ? ଯେତେବେଳେ ଫାରୋ ବିଫଳ ହେଉଥିଲେ ସେମାନେ ବିଶ୍ୱାସ କରୁଥିଲେ ଯେ ଇସ୍ଫେତ୍ ଜିତିଯାଉଛି, ଆଉ ତାର ପରିଣାମ ଥିଲା ଭୟଙ୍କର। ନୀଳ ନଦୀରେ ଠିକ୍ ସମୟରେ ବନ୍ୟା ଆସୁନଥିଲା, ଦେଶରେ ମରୁଡ଼ି ପଡ଼ୁଥିଲା, ମିଶର ଦୁର୍ବଳ ହୋଇଯାଉଥିଲା, ଆଉ ଶତ୍ରୁମାନେ ଆକ୍ରମଣ କରୁଥିଲେ। ଦେବତା ଆଉ ମଣିଷଙ୍କ ଭିତରେ ଥିବା ସମ୍ପର୍କ ଛିଣ୍ଡି ଯାଉଥିଲା। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେମାନଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ କୌଣସି ଆକସ୍ମିକ ଘଟଣା ନଥିଲା। ଏହାକୁ ରାଜାଙ୍କ ଧାର୍ମିକ ଓ ରାଜନୈତିକ ବିଫଳତାର ସିଧାସଳଖ ପରିଣାମ ଭାବରେ ଦେଖାଯାଉଥିଲା। ଶେଷରେ ଆମେ ଏତିକି କହିପାରିବା ଯେ ପ୍ରାଚୀନ ମିଶର ପାଇଁ ନେତୃତ୍ୱ କେବଳ କ୍ଷମତା ପାଇଁ ନଥିଲା, ଏହା ଏକ ଏଭଳି ଜରୁରୀ ବ୍ୟବସ୍ଥା ଥିଲା ଯାହା ପୂରା ବାସ୍ତବତାକୁ ଏକାଠି ବାନ୍ଧି ରଖିଥିଲା। ଫାରୋ କେବଳ ମଣିଷଙ୍କର ରାଜା ନଥିଲେ, ସେ ସମଗ୍ର ବ୍ରହ୍ମାଣ୍ଡର ସନ୍ତୁଳନ ପାଇଁ ଦାୟୀ ଥିଲେ। ଏହା ଏକ ଏଭଳି ଦାୟିତ୍ୱ ଥିଲା ଯାହା କୌଣସି ସାଧାରଣ ଶାସକଙ୍କ କଳ୍ପନା ବାହାରେ।